ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ସିମେଣ୍ଟ ଗୁଣ୍ଡ ପଡ଼ିଥିବାରୁ ରାସ୍ତାରେ ଲୋକେ ଯିବାଆସିବା କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସାରା କେଉଁଠି ମରମ ଗଦା ଯାଇଛି ତ କେଉଁଠି ଚିପ୍ସ ଗୋଡ଼ି, ଆଉ କେଉଁଠି କାମ ଚାଲିବା ପାଇଁ ମାଟି ଗଦା ହୋଇଛି ତ ଆଉ କେଉଁଠି ରାସ୍ତା କଡ଼ ଖୋଳା ଯାଉଛି। ସତେ ଯେମିତି ରାସ୍ତା ପାଲଟିଛି ମରଣ ଯନ୍ତା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବାଙ୍କି କୃଷି କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ତୁଳସୀପୁର ପର୍ଯ୍ୟନ୍ତ ରାସ୍ତାର ଚିତ୍ର। ତେବେ କଟକ ପୂର୍ତ୍ତ ବିଭାଗ ଡିଭିଜନ ଦାୟିତ୍ୱ ଦେଇଥିବା ଏକ ଠିକା ସଂସ୍ଥା ଗତ 2019 ମସିହା ନଭେମ୍ବର ମାସ 7 ତାରିଖରେ ଭୂମି ପୂଜା କରି 2020 ନଭେମ୍ବର ସୁଦ୍ଧା କାମ ସାରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଆଜି ଯାଏ କାମ ନ ସରିବାରୁ ସର୍ବସାଧାରଣ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ରାସ୍ତା ଆଜ୍ଞା ଆମେ ନିତିଦିନ ଏଇଟା ହେଉଛି ଆମ ରାସ୍ତା, ଆଉ ଆମେ ଏ ରାସ୍ତା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। କଣ୍ଟ୍ରାକ୍ଟର ଠିକାଦାର ଏବଂ କିଛି ରାଜନେତା ଏଥିରେ ସାମିଲ, ଯାହାକି ଏ କାର୍ଯ୍ୟକ୍ରମ ଧୀରେ ଧୀରେ ମନ୍ଥରଗତିରେ ଚାଲିଛି। ଆମେ ଚାହୁଁଛୁ ଯଥାଶୀଘ୍ର ଏ ରାସ୍ତା କାର୍ଯ୍ୟକ୍ରମ ଯେମିତି କମ୍ପ୍ଲିଟ୍ ହେଉ, ଲୋକମାନେ ଭଲରେ ଯିବା ଆସିବା କରିବେ। ନାଇଁ ବର୍ତ୍ତମାନ ତ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଭୟାବହତା, କାରଣ ବାଙ୍କିଠୁ ସିମର ରାସ୍ତା ପର୍ଯ୍ୟନ୍ତ ଆବୁଡ଼ା ଖାବୁଡ଼ା ରାସ୍ତା, ଖାଲ ଖମଣା ବି ଅଛି, ଡଷ୍ଟ ବି ଉଳୁଛି, ଲୋକମାନେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ବି ବେଳେବେଳେ ଛୋଟକୋଟିଆ ଆକ୍ସିଡେଣ୍ଟ ବି ହୋଇଯାଉଛି। ତେଣୁ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ନେଇଛନ୍ତି ବା ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ଯେଉଁମାନେ ଏ ରାସ୍ତାଘାଟ ନିର୍ମାଣ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ବାଙ୍କିବାସୀଙ୍କ ତରଫରୁ ବା ସିମରବାସୀଙ୍କ ତରଫରୁ, ତୁଳସୀପୁରଠୁ ଏପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ଭାରି ବିପର୍ଯ୍ୟସ୍ତ, ଗୋଟେ ଲୋକ ସ୍ତ୍ରୀ ଲୋକଠୁ ନେଇ ଯାଇପାରିବନି କି ଗୋଟେ ପେସେଣ୍ଟ ବି ଯାଇପାରିବନି। ତେଣୁ ତାଙ୍କୁ ଆମେ ନମ୍ର ନିବେଦନ କରୁଛୁ ଜନସାଧାରଣ ତରଫରୁ, ସେ ଶୀଘ୍ର ରାସ୍ତାଟି କ୍ଲିୟର କରିଦେଲେ ଆମ ସମସ୍ତେ ଉପକୃତ ହେବା। ଦୀର୍ଘଦିନ ଧରି ରାସ୍ତାର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ରାସ୍ତା ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପୂର୍ତ୍ତ ବିଭାଗ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ଯାନବାହନ ଯାତାୟାତ ଦ୍ୱାରା ଉଡ଼ୁଥିବା ଧୂଳିକୁ ବନ୍ଦ କରିବା ପାଇଁ ରାସ୍ତାରେ ପାଣି ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଙ୍କି ଉପଜିଲ୍ଲାପାଳ। ତେବେ ରାସ୍ତା କାମ ଜଲ୍ଦି ସାରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଦୀର୍ଘ ଦିନ ଧରି ପଡ଼ି ରହିଥିଲା ରାସ୍ତା, ଆଗରୁ ବହୁତ ଆଗରୁ ପଡ଼ି ରହିଥିଲା, ହେବ ବୋଲି କାମ ହେଉନଥିଲା, କିନ୍ତୁ ପ୍ରଶାସନ ଆସିକି ସବୁ ଘରଦ୍ୱାର ସବୁ ସାଇଡ଼୍ ସବୁ ଭାଙ୍ଗି ଦେଇଗଲା, କିନ୍ତୁ ରାସ୍ତା ଦେଖିଲା ବେଳକୁ ଅଳ୍ପ ଚଉଡ଼ାରେ ନେଉଛି। କ'ଣ ତାଙ୍କ ଏଷ୍ଟିମେଟ୍ ଅଛି ସିଏ ହିଁ ଜାଣନ୍ତି, ଆମେ କହିପାରିବୁନି ସେ ବିଷୟରେ, କିନ୍ତୁ ଆମେ ଚିନ୍ତା କରୁଛୁ ଠିକ୍ ଭାବେ ରାସ୍ତା କାମ ହେଉନି। ଗାଁର ଲୋକ ହିସାବରେ, ଦେଶର ନାଗରିକ ହିସାବରେ କୌଣସି ହାଲତରେ ପ୍ରଶାସନ ଏ ଏହା ଉପରେ ଦୃଷ୍ଟି ରଖୁ ଏବଂ ରାସ୍ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କଲେ ଆମେ କେମିତି ଆମ ପରିବାର ନେଇକି ଆମେ ବାଙ୍କି ଯିବା ଆସିବା କରିପାରିବୁ। ନାଇଁ ଦେଖନ୍ତୁ, ସେଇଟା ଟେଣ୍ଡର ତ ହେଇଛି, ସେଇଟା ଟେଣ୍ଡର ହେଇଛି, କାମ ବି ଆମର ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି। ମୁଁ ଏଇଟା କଥା ହେଉଛି ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସହିତ, ଯଦି ଆକ୍ଚୁଆଲି ଯଦି ଧୂଳି ଉଡ଼ୁଛି ତାହେଲେ ଆମେ ନିଶ୍ଚିତ ଭାବରେ ସେ ପାଣି ଫାଣି ଇଏ କରିବା କଥା, ଆମେ ସେଇଟା ଦେଖିବୁ। 7.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲାଗିଲାଣି 22 ମାସ। ତ ଯଦି ଆମେ କହିବା ବାଙ୍କି ଏବଂ ତୁଳସୀପୁରକୁ ହେଉଥିବା ମୁଖ୍ୟ ରାସ୍ତା, ଯାହା ଏବେ ବି ଅଧା ପାହାନ୍ତରେ ହିଁ ପଡ଼ି ରହିଛି, ତେବେ ଯାହା ଅଭିଯୋଗ ଆସୁଛି ସ୍ଥାନୀୟ ଅଞ୍ଚଳରୁ, ଏଠି ଠିକାଦାର ଏବଂ ପୂର୍ତ୍ତ ବିଭାଗର ଯେଉଁ ଯନ୍ତ୍ରୀ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ଭିତରେ ଏକ ମଧୁର ସମ୍ପର୍କ ଗଢ଼ି ଉଠିଛି, ଯାହାର ଫଳସ୍ୱରୂପ ଏବେ ବି ଲୋକ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ତୁରନ୍ତ ଯଦି ଏ ରାସ୍ତାକୁ ପୁନରୁଦ୍ଧାର କରାନଯାଏ, ତେବେ ଅଞ୍ଚଳ ତରଫରୁ ପୂର୍ତ୍ତ ବିଭାଗ ଅଫିସ୍ ସାମ୍ନାରେ ଧାରଣା ଦିଆଯିବା ପାଇଁ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ପୂର୍ତ୍ତ ବିଭାଗ ଅଫିସ୍ ସାମ୍ନାରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।